ଧନତେରସ ଦିନ ଏପରି 10ଟି ଭୁଲ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧ କରିବେ। ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯିବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ କିମ୍ବା ଆଶୀର୍ବାଦ ମଧ୍ୟ କରିବେ ନାହିଁ। ଯେକୌଣସି ବି ନାରୀ ଯଦି ବା କୌଣସି ବ୍ୟକ୍ତି ଯଦି ଏପରି 10ଟି ଭୁଲ କରନ୍ତି ଧନତେରସ ଦିନ, ତାହେଲେ ମା ଲକ୍ଷ୍ମୀ କ୍ରୋଧରେ ଆସି ତାକୁ ଅଭିଶାପ ପ୍ରଦାନ କରନ୍ତି। ସିଏ ଯେତେ ବି ମଧ୍ୟ ଧନ ସଞ୍ଚିତ କରି ରଖିଥିବ ତାହା କ୍ଷଣକରେ ନଷ୍ଟ ହୋଇପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପର୍ବପର୍ବାଣି ଦିନ କିଛି ନା କିଛି ନିୟମ ରହିଛି, ଆଉ ଏସବୁ ନିୟମକୁ ମାନିବାକୁ ପଡ଼ିବ। ଯେକୌଣସି ବ୍ୟକ୍ତି ଯଦି ଏହି ନିୟମକୁ ନ ମାନନ୍ତି ତାହେଲେ କ୍ଷଣକରେ ରାଜା ମଧ୍ୟ ଭିକାରୀ ବନିପାରୁଛି। ସେଥିପାଇଁ ଆପଣଙ୍କର ଧନ ସବୁଦିନ ପାଇଁ ସଞ୍ଚିତ କରିବା ପାଇଁ ଚାହୁଁଛନ୍ତି। ବର୍ଷ ସାରା ଆପଣ ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି ତାହେଲେ ମନେ ରଖନ୍ତୁ, ଏହି ଧନତେରସ ଦିନ ଆପଣ କିଛି ଏମିତି କାମ କରନ୍ତୁ ଯେମିତି ଆପଣଙ୍କର ଧନ ସଞ୍ଚିତ ହେବ, ଅଚାନକ ଧନ ମଧ୍ୟ ବଢ଼ିବ। ମା ଲକ୍ଷ୍ମୀ ସାଥିରେ କୁବେର ଭଗବାନ ମଧ୍ୟ ଆସି ଆପଣଙ୍କ ଭୁବନରେ ରହିବେ। ସେଥିପାଇଁ ଏକଥାକୁ ଆପଣ ଭୁଲନ୍ତୁ ନାହିଁ। କିନ୍ତୁ ଧନତେରସ ଦିନ ଭୁଲରେ ସୁଦ୍ଧା ଏପରି 10ଟି ଭୁଲ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ କ୍ରୋଧ ହୋଇଯିବେ। କ୍ରୋଧ କରିଥିବା କାରଣରୁ କେବଳ ଆପଣଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଧନତେରସ ଦିନ ଆପଣ ଏପରି ଭୁଲଠାରୁ ସର୍ବଦା ଦୂରେଇକି ରୁହନ୍ତୁ। ଏହି ଦିନ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସମସ୍ତ ଭୁବନକୁ ଭ୍ରମଣ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ମହିଳାକୁ ମଧ୍ୟ ଦେଖିଥାନ୍ତି ପ୍ରକୃତରେ ତାଙ୍କେ ମାଙ୍କୁ ପୂଜା ଆରାଧନା କରିଛନ୍ତି କି ନାହିଁ। ଯେଉଁ ମହିଳା ମା ଲକ୍ଷ୍ମୀଙ୍କୁ ସ୍ନାନ କରି ସଫାସୁତୁରା ହୋଇ ପୂଜା କରିଥାନ୍ତି, ସେହି ଘରକୁ ମା ଲକ୍ଷ୍ମୀ ଆଶୀର୍ବାଦ ପ୍ରଦାନ କରନ୍ତି। ସେହି ଘରେ ସଦାସର୍ବଦା ଧନ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଏକଥାକୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ସେହି 10ଟି ଭୁଲ କ'ଣ, ଯାହାଦ୍ୱାରା କି ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଆନ୍ତି ଆଉ ସବୁଦିନ ପାଇଁ ଅଭିଶାପ ଦେଇ ଚାଲିଯାଆନ୍ତି। ଆପଣମାନେ ଏହି 10ଟି ଭୁଲ ମନ ଧ୍ୟାନ ଦେଇ ଶୁଣନ୍ତୁ। କାହିଁକି ନା ଏହି 10ଟି ଭୁଲର ଯେକୌଣସି ଭୁଲ ଯଦି ଆପଣ କରନ୍ତି ତାହେଲେ ମନେ ରଖନ୍ତୁ ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଯିବେ। ଆଉ ଏହି କ୍ରୋଧର ଜ୍ୱାଳା କେବଳ ଆପଣଙ୍କୁ ହିଁ ସହ୍ୟ କରିବାକୁ ପଡ଼ିଥାଏ। ଧନତେରସ ଦିନ ଏପରି 10ଟି ଭୁଲ ଠାରୁ ପ୍ରତ୍ୟେକ ବ୍ୟକ୍ତି ଦୂରେଇ ରହିବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ସେହି 10ଟି ଭୁଲ। ସର୍ବପ୍ରଥମେ ମନେ ରଖନ୍ତୁ, ଯଦି କୌଣସି ମହିଳା ଧନତେରସ ଦିନ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶଯ୍ୟାରେ ଶୟନ କରନ୍ତି ତାହେଲେ ତାଙ୍କ ଘରେ ମା ଲକ୍ଷ୍ମୀ କଦାଚିତ୍ ରୁହନ୍ତି ନାହିଁ। ସେହି ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ଆଉ ଦେଖୁ ଦେଖୁ କ୍ଷଣକରେ ଧନ ଧୀରେ ଧୀରେ ନଷ୍ଟ ହେବାରେ ଲାଗିବ। ମା ଲକ୍ଷ୍ମୀ ଅଭିଶାପ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଆପଣ ଧନତେରସ ଦିନ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରନ୍ତୁ। ନିତ୍ୟକର୍ମ ସାରି ଘର ଦ୍ୱାରକୁ ସଫାସୁତୁରା ରଖନ୍ତୁ। ନିଜ ଘରର ଅଗଣାରେ ଝୋଟି ପକାନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ବର ବି ମଧ୍ୟ ପ୍ରଦାନ କରିଥାନ୍ତି। ଏକଥା ଆପଣ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଧନତେରସ ଦିନ ଯେଉଁ ମହିଳା ଅନ୍ୟ କାହା ସାଥିରେ ଝଗଡ଼ା କରୁଛନ୍ତି, ସମସ୍ତଙ୍କୁ କଟୁ କଥା କହୁଛନ୍ତି, ଏହା କହିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଥାନ୍ତି ଆଉ ସେହି ଘରକୁ କଦାଚିତ୍ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ସେଦିନ ଆପଣ କାହା ସାଥିରେ ମଧ୍ୟ ଝଗଡ଼ା କରନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ କଟୁ କଥା କୁହନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ ହେଉଛି ଏହି ଧନତେରସ ଦିନ। ଏହି ଦିନ ପ୍ରତ୍ୟେକ ଘରକୁ ଭ୍ରମଣ କରନ୍ତି। ସେଥିପାଇଁ ଆପଣ ଏହି ଭୁଲ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଯଦି କୌଣସି ଭିକ୍ଷକ ବା କୌଣସି ପଶୁପକ୍ଷୀ ଯଦି ଆପଣଙ୍କ ଦ୍ୱାର ପାଖକୁ ଆସିଛି ତାକୁ ଖାଲି ହସ୍ତରେ ଫେରସ୍ତ କରିଦିଅନ୍ତି ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରେ ସବୁଦିନ ପାଇଁ ଅଭାବ ଲାଗି ରହିବ। ଯେକୌଣସି ଅଭାବ, ଧନର ହେଉ ବା ଅନ୍ନର ହେଉ,
ବା ଯେକୌଣସି ଜିନିଷର ହେଉ, ସେଥିପାଇଁ ମାଗି ଆସିଥିବା ଯେକୌଣସି ବି ଜିନିଷକୁ ଖାଲି ହସ୍ତରେ ଫେରସ୍ତ କରନ୍ତୁ ନାହିଁ। ସେଦିନ ଆପଣଙ୍କ ପାଖରେ ଯାହା ବି କିଛି ଜିନିଷ ଅଛି ତାକୁ ନିଶ୍ଚିତ ଭାବରେ ଦିଅନ୍ତୁ। ଯଦି କୌଣସି ପଶୁ ପକ୍ଷୀ ଆସନ୍ତି ତାହେଲେ ତାକୁ କିଛି ନା କିଛି ଆହାର କରିବା ପାଇଁ ଦିଅନ୍ତୁ। ଆଉ ଯଦି କୌଣସି ଭିକ୍ଷକ ଅଛି ତାକୁ ଆପଣଙ୍କ ଅର୍ଥ ଅନୁଷ୍ଠାନରେ ଯେକୌଣସି ବି ଅର୍ଥ ଦିଅନ୍ତୁ, ଆଉ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥ ହେଉଛି ଧନତେରସ ଦିନ କେବେ ବି ଆପଣମାନେ ସେଦିନ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କୃପା କରିଥାନ୍ତି। କୂପ ଅନୁଷ୍ଠାନରେ ଆପଣଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ଆଉ ଏହାର ଦଣ୍ଡ ହେଉଛି ଧନ କ୍ଷଣକରେ ନଷ୍ଟ ହୋଇପାରିବ। ସେଥିପାଇଁ ଆପଣମାନେ ଏପରି ଭୁଲ କରନ୍ତୁ ନାହିଁ। ସେଦିନ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ଧନତେରସ ଦିନ ନିଜ ଘରର ଅଳିଆ ଆବର୍ଜନାକୁ ସଫା କରନ୍ତୁ ନାହିଁ। କିଛି ମହିଳା ଅଛନ୍ତି ପର୍ବପର୍ବାଣି ହେଉ ବା ଯେକୌଣସି ଦିନ ହେଉ, ସେମାନେ ନିଜ ଘରର ଅଳନ୍ଧୁ ଲାଗୁଥିବା କାରଣରୁ ତାଙ୍କେ ସାଙ୍ଗେ ସାଙ୍ଗେ ସଫା କରନ୍ତି। ଧନତେରସ ତା ପୂର୍ବରୁ ଆପଣ ଘର ଦ୍ୱାର ସଫା ରଖନ୍ତୁ। ସେଦିନ କଦାଚିତ୍ ଆପଣ ଏପରି କାମ କରନ୍ତୁ ନାହିଁ ଯେଉଁ କାମ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ କୃପା କରିବେ ନାହିଁ ଆଉ କ୍ରୋଧିତ ହୋଇଯିବେ। ସେଥିପାଇଁ ଏହି ପଞ୍ଚମ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଦେଖିବେ ମା ଲକ୍ଷ୍ମୀର କୃପା ଦିନେ ନା ଦିନେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ବହୁତ ଅପାର ପ୍ରାପ୍ତ ହେବ, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ସେଥିପାଇଁ ସେଦିନ ଆପଣ ଅଳନ୍ଧୁ ବା ଘର ଦ୍ୱାର ଭଲ ଭାବରେ ସଫା କରନ୍ତୁ ନାହିଁ, ବରଂ ତା ପୂର୍ବରୁ ସଫା ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଷଷ୍ଠ। ଷଷ୍ଠ ହେଉଛି ଯେକୌଣସି ନାରୀ ଯଦି ଧନତେରସ ଦିନ ଯେକୌଣସି ସନ୍ତାନକୁ ବହୁତ କ୍ରୋଧରେ ଆସନ୍ତି ଆଉ ତାଙ୍କୁ ମାରନ୍ତି, ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ କୂପଦୃଷ୍ଟି ପକାଇଥାନ୍ତି। ସେଥିପାଇଁ ଆପଣ ଧନତେରସ ଦିନ କିମ୍ବା ପର୍ବପର୍ବାଣି ଦିନ କୌଣସି ସନ୍ତାନ ଉପରେ ହାତ ଉଠାନ୍ତୁ ନାହିଁ କିମ୍ବା ମାରନ୍ତୁ ନାହିଁ। ଏକଥା ମନେ ରଖନ୍ତୁ, ମାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଯେକୌଣସି ସନ୍ତାନ। ସେଥିପାଇଁ ସନ୍ତାନକୁ ଆଗ୍ରହ ସହିତ ଶ୍ରଦ୍ଧାର ସହିତ ସେମାନଙ୍କୁ ବ୍ୟବହାର କରନ୍ତୁ ବା ତାକୁ ଶିଖାନ୍ତୁ। ତାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ବହୁତ ସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ବରଦାନ ମଧ୍ୟ ପ୍ରଦାନ କରିବେ। ଏବେ ଚାଲନ୍ତୁ ଜାଣିବା ସପ୍ତମ। ଧନତେରସ ଦିନ ଆପଣମାନେ ଅଦରକାରୀ ଜିନିଷକୁ ବାହାରେ ଫିଙ୍ଗନ୍ତୁ ନାହିଁ। ଏକଥା ମନେ ରଖନ୍ତୁ, ଧନତେରସ ହୋଇଥିବା କାରଣରୁ ଆପଣଙ୍କର ଅଦରକାରୀ ଯେକୌଣସି ଜିନିଷ ଥାଉ ନା କାହିଁକି, ପର୍ବପର୍ବାଣି ଦିନ କିମ୍ବା ସେଦିନ ଆପଣ ବାହାରେ ଫିଙ୍ଗିବା ଦ୍ୱାରା, ବାହାରେ କାହାକୁ ଦେବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି। ସେଥିପାଇଁ ସେଦିନ ଅଦରକାରୀ ଜିନିଷ ବାହାରେ ଫିଙ୍ଗନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଅଷ୍ଟମ। ଯେକୌଣସି ବି ନାରୀ ବା ପୁରୁଷମାନେ ଧନତେରସ ଦିନ କାହାକୁ ମଧ୍ୟ କଟୁ କଥା କୁହନ୍ତୁ ନାହିଁ, ନିଚ ଦେଖନ୍ତୁ ନାହିଁ କିମ୍ବା ଗର୍ବ ଅହଙ୍କାର ମୋହ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କୌଣସି ଦେବୀ ଦେବତା ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ମା ଲକ୍ଷ୍ମୀ ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି। ସେଥିପାଇଁ ଆପଣ ସେଦିନ କେବେ ବି ମୋହ ଅହଙ୍କାର କରନ୍ତୁ ନାହିଁ, କାହାକୁ ମଧ୍ୟ ନିଚ ଦେଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କୁ ସଦାସର୍ବଦା ପୂଜା କରନ୍ତୁ, ଅପାର ପୁଣ୍ୟ ପ୍ରାପ୍ତ ହୋଇପାରିବେ। ଏ କଥାକୁ ମନେ ରଖନ୍ତୁ। ତାପରେ ଆସୁଛି ନବମ। ନବମ ହେଉଛି ଧନତେରସ ଦିନ ଆପଣଙ୍କର ବସ୍ତ୍ର, ଯେଉଁ ବସ୍ତ୍ର ଚିରି ଯାଇଛି କିମ୍ବା ଫାଟି ଯାଇଛି, ସେହି ବସ୍ତ୍ରକୁ ସେଦିନ ଆପଣ ସିଲାଇ କରନ୍ତୁ ନାହିଁ। ଫାଟି ଯାଇଥିବା ଚିରି ଯାଇଥିବା ବସ୍ତ୍ରକୁ ଯେକୌଣସି ବ୍ୟକ୍ତି ଯଦି ସେଦିନ ସିଲାଇ କରନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କେବେ ବି କୃପା ପ୍ରାପ୍ତ ପାଇପାରିବେ ନାହିଁ। ସେଥିପାଇଁ ସେଦିନ ଆପଣ ମଇଳା ହୋଇଯାଇଥିବା ବସ୍ତ୍ର, ଫାଟି ଯାଇଥିବା କିମ୍ବା ଚିରି ଯାଇଥିବା ବସ୍ତ୍ରକୁ ସିଲାଇ କରନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ମାଙ୍କୁ ପୂଜା ଆରାଧନା କରନ୍ତୁ, ବହୁତ ଅପାର ପୁଣ୍ୟ ପ୍ରାପ୍ତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ଦଶମ। ଦଶମ ହେଉଛି ଯେକୌଣସି ବ୍ୟକ୍ତି ଯେତେବେଳେ ଠାକୁର ପୂଜା କରନ୍ତି, ସେହି ଭୋଗକୁ ଅନ୍ୟ କାହାକୁ ମଧ୍ୟ ଆପଣ ଦିଅନ୍ତୁ। ବାହାରେ ଯେକୌଣସି ବି ସନ୍ତାନକୁ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ଭୋଗ ଦିଅନ୍ତୁ। କିଛି ବ୍ୟକ୍ତି ଅଛନ୍ତି ଠାକୁରରେ ଲାଗିଯାଇଥିବା ଭୋଗକୁ ନିଜେ ସେବନ କରନ୍ତି, ନିଜ ପରିବାରକୁ ସେବନ କରିବା ପାଇଁ ଦିଅନ୍ତି। ଏହା ଅସତ୍ୟ ହୋଇଥାଏ।
ସେହି ଭୋଗକୁ ସଦାସର୍ବଦା ବାହାରି ଲୋକକୁ ନିଜ ଲୋକକୁ ଦେବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ଏହାକୁ ଆପଣ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ ମନେ ରଖନ୍ତୁ, ଧନତେରସ ଦିନ ଯେତେବେଳେ ଆପଣ ନିଜ ଘରକୁ ଆସୁଛନ୍ତି, ଖାଲି ହସ୍ତରେ ଆସନ୍ତୁ ନାହିଁ। କିଛି ନା କିଛି ଜିନିଷ ଧରି ଆସନ୍ତୁ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯେକୌଣସି ଜିନିଷ, ଯେମିତି କଉଡ଼ି ଥାଉ କିମ୍ବା ଶଙ୍ଖ ଥାଉ, ମୟୂର ପଙ୍ଖ ଥାଉ, ଯାହା ବି କିଛି ଆପଣଙ୍କୁ ମିଳୁଛି ସେଦିନ ଧରିକି ଆସନ୍ତୁ। ଝାଡ଼ୁ ବି ଆପଣ ଆଣିପାରିବେ, କିନ୍ତୁ ମନେ ରଖନ୍ତୁ ଧନତେରସ ଦିନ ଝାଡ଼ୁକୁ କେବେ ବାହାରି ଫିଙ୍ଗନ୍ତୁ ନାହିଁ। କୁହାଯାଉଛି ସେଦିନ ଝାଡ଼ୁକୁ ଲୁଚାଇ ରଖିବା ଉଚିତ ହୋଇଥାଏ। ପୌରାଣିକ ମତରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଝାଡ଼ୁକୁ ଲୁଚାଇକି ରଖନ୍ତି ତାଦ୍ୱାରା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ବର ବି ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ସଦାସର୍ବଦା ଝାଡ଼ୁକୁ ଲୁଚାଇକି ରଖନ୍ତୁ। ସନ୍ତାନମାନଙ୍କୁ ଖୁସିରେ ସହିତ ଯେକୌଣସି ବି ଜିନିଷକୁ ଦିଅନ୍ତୁ, ତାଙ୍କର ପ୍ରିୟ ଜିନିଷ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ସେଦିନ ଘର ଦ୍ୱାର ସଫାସୁତୁରା ରଖି ପୂଜା ଆରାଧନା ମଧ୍ୟ କରନ୍ତୁ। କାହାକୁ ମଧ୍ୟ କଟୁ କଥା କୁହନ୍ତୁ ନାହିଁ କିମ୍ବା ହିଂସା ଗର୍ବ ମଧ୍ୟ କରନ୍ତୁ ନାହିଁ। ଏହି ସବୁ ଛୋଟିଆ ଛୋଟିଆ କଥା ଯଦି ଆପଣ ପାଳନ କରିବେ, ତାହେଲେ ସେଦିନ ମା ଲକ୍ଷ୍ମୀ ଆପଣଙ୍କର ଉପରେ କୃପା ନିଶ୍ଚିତ ଭାବରେ କରିପାରିବେ। ବର୍ଷ ବର୍ଷ ଧରି ଆପଣ ଯେଉଁ ଧନକୁ ସଞ୍ଚିତ କରିପାରୁନାହାନ୍ତି, ତାହା ଗୋଟିଏ ଦିନରେ ଆପଣ ଗୋଟିଏ ଧନକୁ ସଞ୍ଚିତ କରିପାରିବେ। ସେଥିପାଇଁ ଏହି ସବୁ କଥାକୁ ଆପଣ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ, କାହିଁକିନା ସମସ୍ତେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏହି ଧନତେରସ। ଧନତେରସ ଦିନ ଆପଣ କେଉଁ ସବୁ ଜିନିଷ ନିଜ ଭୁବନକୁ ଆଣିବେ, ଏସବୁ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଅପଲୋଡ଼ ସରିସାରିଛି। ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। କିନ୍ତୁ ଧନତେରସ ଦିନ ଏହିପରି 10ଟି ଭୁଲ ଠାରୁ ସଦାସର୍ବଦା ଦୂରେଇକି ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।